हेलो पिलामाने, मधुआपुर इतिहास और राजनीति विज्ञान शिक्षादान को तुम मानक स्वागत। आज आलोच्य विषय को जवा पूर्व चल कि प्रश्न उत्तर देवा। अच्छा पिलामाने कहिल आम क्यों देशर नागरिक अटु? ठीक कह पाने आम हूँ भारत नागरिक। बर्तमान आम द्वितीय प्रश्न को देखा, आम देशर लिखित शासन खसड़ा को कौन कह जाए? ठीक पिलामाने, आम देशर लिखित शासन खसड़ा को संविधान बोली कह जाए, जहाँकि 1949 मसीह प्रणयन होता और 1950 मसीह कार्यकारी होता। बर्तमान आम तृतीय प्रश्न को देखा, आम देशर संविधान रे नागरिक मानक केतोटी मौलिक अधिकार प्रदान कराई? पिलामाने ठीक कहिल 6 मौलिक अधिकार प्रदान कराई, जहाँकि आम पूर्व श्रेणी पढ़िले। अच्छा पिलामाने कहिल छात्र मानक विद्यालय प्रति कौन सब कर्तव्य रही? ठीक पिलामाने समयानुवर्तित होगा, श्रृंखलित होगा, शिक्षक शिक्षयित्री मानक कथा मानिबा, मन दे पाठ शुणिबा। अच्छा ठीक से परी नागरिक मानकर मध्य निज देश प्रति किछि कर्तव्य रहिछि, आज आम से कर्तव्य विषय पढ़ा। तो आज आलोच्य विषय हो पाने मौलिक कर्तव्य। पिलामाने आम समस्त जाणीचे अधिकार और कर्तव्य परस्पर परिपूरक एवं व्यक्तिर विकास पाई जेपरि राष्ट्र नागरिक मानक विभिन्न अधिकार प्रदान करछि, ठीक से परी राष्ट्र निजर सुविनियोग कौन चाहिए व्यक्ति मान कि कर्तव्य मत आशा करछि। तेणु आम कहीपर अधिकार और कर्तव्य गोटे मुद्रार दुईट पार्श्व परी, अर्थात अधिकार और कर्तव्य परस्पर परिपूरक। पिलामाने भारतर मूल संविधान रे मौलिक अधिकार संपर्क में बहुत सूचना रही था, किंतु मौलिक कर्तव्य विषय कौन सी सूचना रही नथिला। तेणुक आमर प्रथम थर पर संविधान रे किसी संस्कार आने उद्देश्य 1976 मसीहा फेब्रुआरी मसरे आमर स्वर्ण सिंह कमिटी गठन करा। कि कमिटी गठन करा पिलामाने ना स्वर्ण सिंह कमिटी केबे गठन करा ना 1976 मसीहा फेब्रुआरी मसरे गठन करा। तुम्हें चित्र रे जो व्यक्ति जन को देखुच सी हूँ पिलामाने किए ना सरदार स्वरण सिंह, जेकि जो आम स्वरण सिंह कमिटर अध्यक्ष थे। कमिटी सुपारिश करते संविधान रे नागरिक मानकर मौलिक कर्तव्य गुड़िकर एक तालिका अंतर्भुक्त होगा आवश्यक, अर्थात स्वरण सिंह कमिटी सुपारिश देता जे आम संविधान रे नागरिक मानी किसी कर्तव्य अंतर्भुक्त करने निहाती आवश्यक। तेणु 1976 मसीहार 42 संविधान संशोधन अनुसार पिलामाने संविधान संशोधन माने कौन बुझ, अर्थात 1976 मसीहा पूर्वर आमर संविधान को 41 थर संशोधित कराइला, कि 1976 मसीहार आमर कौतम संविधान संशोधन होता पिलामाने ना 42 संविधान संशोधन होता। यही आईन द्वारा संविधान रे मौलिक कर्तव्य गुड़िकर कौन कराइला कर्तव्य गुड़ जोग कराइला। तले को संविधान संशोधन अनुसार आईन बल आम संविधान रे मौलिक कर्तव्य गुड़ पे उल्लेख कराइला ना 1976 मसीहार 42 संविधान संशोधन आईन बल आमर कौन कराइला ना संविधान रे किछ मौलिक कर्तव्य को स्थान दिया, जहाँकि आम संविधान रो कोड रही पे ना चतुर्थ भाग कर धारा 51 क रे रही, केतोटी मौलिक कर्तव्य रही पे ना 10 मौलिक कर्तव्य रही। किंतु 2002 मसीहार 46 संविधान संशोधन आईन बल आउ गोटे अधिक कर्तव्य को कौन कराला ना संविधान जोग करागला, जहाँफल मौलिक कर्तव्यर संख्या वृद्धि पाई 10 के पाने 11 है। तेल वर्तमान आमर संविधान नागरिक मान कतोटी कर्तव्य को प्रदत्त कर 11 गोटी कर्तव्य को प्रदत्त कर संविधान प्रदत्त। यह मौलिक कर्तव्य गुड़िक नागरिक मान आईनगत राजनैतिक सामाजिक सांस्कृतिक एवं नैतिक अर्थनैतिक एवं शिक्षागत दायित्वबोध को ही बुझाई थाए। तो बर्तमान पिला माने पढ़ा मौलिक कर्तव्य गुड़िकर मुख्य लक्षण, आमर मौलिक कर्तव्य गुड़िकर कौन कौन सब लक्षण रही? तो प्रथम लक्षण हूँ पे मौलिक कर्तव्य गुड़िक राष्ट्रपे निर्देशित नुहे। ताले कहाँ निर्देशित ना यह नागरिक मानक निर्देशित, कहाँ निर्देशित पे ना यहाँ नागरिक मानी निर्देशित, अर्थात संविधान द्वारा प्रदत्त ये कर्तव्य किए पालन करवा दरकार ना नागरिक मान पालन करवा दरकार। द्वितीय कर्तव्यर मुख्य लक्षण हूँ पे विदेशी नागरिक मानक यह लागू हो पार ना। द्वितीय लक्षण कौन पे आमर जो मौलिक कर्तव्य प्रदान कराई विदेशी नागरिक मान लागू हो पारना, तेल क्या यहाँ लागू हे ना भारतीय नागरिक मान लागू हेब, क्या लागू पे ना भारतीय नागरिक लागू हे। तृतीय आम लक्षण हूँ पे कौन सी भारतीय नागरिक
ଯଦି ଏଇ କର୍ତ୍ତବ୍ୟକୁ ପାଳନ ନ କରେ ତାହେଲେ ତା ବିରୋଧରେ ଆମେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ ଆମର ସମ୍ବିଧାନ ଭାରତୀୟ ନାଗରିକମାନଙ୍କୁ ଯେଉଁ 11 ଗୋଟି କର୍ତ୍ତବ୍ୟ ପ୍ରଦାନ କରିଛି ସେ କର୍ତ୍ତବ୍ୟ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ କର୍ତ୍ତବ୍ୟ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ କର୍ତ୍ତବ୍ୟ ହେଉଛି ପିଲାମାନେ କ'ଣ ନା ସମ୍ବିଧାନକୁ ମାନି ଚାଲିବା। ଭାରତୀୟ ନାଗରିକ ହିସାବରେ ଆମେ ସମ୍ବିଧାନକୁ ମାନି ଚଳିବା, ଏହାର ଆଦର୍ଶ ଏବଂ ଅନୁଷ୍ଠାନକୁ ସମ୍ମାନ ଦେବା, ତାହା ସହିତ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଅର୍ଥାତ୍ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ ନା ଆମ ସମ୍ବିଧାନ ଯେଉଁ ନୀତିନିୟମ ଅଛି ତାକୁ ଆମେ ମାନି ଚଳିବା, ତା'ର ଆଦର୍ଶ ତା'ର ଅନୁଷ୍ଠାନକୁ ଆମେ କ'ଣ କରିବା ସମ୍ମାନ ଦେବା, ତାହା ସହିତ ଆମର ଯେଉଁ ଜାତୀୟ ପତାକା ଅଛି ବା ଜାତୀୟ ସଙ୍ଗୀତ ଅଛି ତାକୁ ସମ୍ମାନ ପ୍ରଦର୍ଶନ କରିବା। ଯେପରିକି ପିଲାମାନେ ଆମେ ଆମ ବିଦ୍ୟାଳୟରେ ଜାତୀୟ ଦିବସ ଗୁଡ଼ିକରେ ଜାତୀୟ ପତାକାକୁ ଉତ୍ତୋଳନ କରୁଛେ, ଜାତୀୟ ସଙ୍ଗୀତକୁ ଗାନ କରୁଛେ, ତା ଅର୍ଥ କ'ଣ ଆମେ ଆମର ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରୁଛେ। ତୁମେ ଏଠାରେ ଚିତ୍ରରେ ଆମ ଦେଶର ଜାତୀୟ ପତାକାକୁ ଦେଖିପାରୁଛ, ସ୍ପଷ୍ଟ ରୂପେ ଦେଖିପାରୁଛ। ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ପିଲାମାନେ ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଛି ତାହାକୁ ସ୍ମରଣ କରିବା ଏବଂ ଅନୁସରଣ କରିବା। ଚିତ୍ରରେ ତୁମେ ଯେଉଁ ମୁଖ୍ୟ ବା ଆମର ଯେଉଁ ମୁଖ୍ୟ ନେତା ବା ଜାତୀୟ କ'ଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେଖିପାରୁଛ, ଏମାନଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଆଦର୍ଶ ଦ୍ୱାରା ହିଁ ଆମ ଭାରତ ସ୍ୱାଧୀନତା ପାଇଥିଲା। ତେଣୁ ଏହି ମହାନ ବ୍ୟକ୍ତିମାନଙ୍କର ଆଦର୍ଶକୁ ଆମେ ଅନୁସରଣ କରିବା, ତାକୁ କ'ଣ କରିବା ସ୍ମରଣ ମଧ୍ୟ କରିବା, ଏହା ଆମର ଭାରତୀୟ ନାଗରିକମାନଙ୍କର ଦ୍ୱିତୀୟ କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ଆମେ ଅନ୍ୟ ଗୋଟେ କର୍ତ୍ତବ୍ୟକୁ ଲକ୍ଷ୍ୟ କରିବା ପିଲାମାନେ, ଆମ ଭାରତର ସାର୍ବଭୌମ ଏକତା ଓ ସହମତିକୁ ଆମେ ବଜାୟ ରଖିବା, ତାହା ସହିତ ତାକୁ ସୁରକ୍ଷା କରିବା। ତ ପ୍ରଥମେ ଆମେ ଦେଖିବା ଭାରତର ସାର୍ବଭୌମ ମାନେ କ'ଣ। ଆମର ଭାରତର ଯେଉଁ ସାର୍ବଭୌମ କ୍ଷମତା ଅଛି ଯେଭଳି ଅନ୍ୟ ରାଷ୍ଟ୍ର ଏଥିରେ ଅନ୍ତର୍ଭୁକ୍ତ ନ କରିପାରିବ, ହସ୍ତକ୍ଷେପ ନ କରିବ, ସେଥିପ୍ରତି ଆମେ ଦୃଷ୍ଟି ରଖିବା ଦରକାର। ଏହା ସହିତ ଏକତା ଏବଂ ସହମତିକୁ ଆମେ ବଜାୟ ରଖିବା, କାରଣ ଆମେ ଜାଣିଛେ ଆମ ଭାରତର ବିଭିନ୍ନତା ଭିତରେ ଏକତା ଆମ ଭାରତର ମୂଳ ବୈଶିଷ୍ଟ୍ୟ ଅଟେ। ତେଣୁ ଆମେ ଆମ ଭାରତରେ କେମିତି ଏକତା ବଜାୟ ରହିପାରିବ, ସହମତି ବଜାୟ ରହିପାରିବ, ସେଥିପାଇଁ ଆମେ ଦୃଷ୍ଟି ରହିବା ଦରକାର। ଏହା ସହିତ ଏହାକୁ ସୁରକ୍ଷିତ ଭାବେ ଆମେ ରଖିବା ଦରକାର, ଏହା ପ୍ରତ୍ୟେକ ନାଗରିକର ଗୋଟେ କର୍ତ୍ତବ୍ୟ ଅଟେ। ଅନ୍ୟ ଗୋଟେ କର୍ତ୍ତବ୍ୟକୁ ଦେଖିବା, ଦେଶର ପ୍ରତିରକ୍ଷା କରିବା ଏବଂ ଆବଶ୍ୟକତାବେଳେ ଜାତୀୟ ସେବା ପ୍ରଦାନ କରିବା। ଅର୍ଥାତ୍ ଆମେ ଆମ ଦେଶକୁ ବହିଷ୍କୃତ ଆକ୍ରମଣରୁ ରକ୍ଷା କରିବା ଏବଂ ଆବଶ୍ୟକ ପଡ଼ିଲେ ଆମ ଦେଶ ପାଇଁ ଆମ ନିଜକୁ ମଧ୍ୟ ଆମେ କ'ଣ କରିବା ଆମ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିବା। ଅନ୍ୟ ଗୋଟେ କର୍ତ୍ତବ୍ୟ ଦେଖିବା ପିଲାମାନେ, ଧର୍ମଗତ ଭାଷାଗତ ଆଞ୍ଚଳିକ ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଭାତୃଭାବ କ'ଣ ପ୍ରତିଷ୍ଠା କରିବା ପିଲାମାନେ, ଐକ୍ୟ ଭାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ନିଶ୍ଚକ ବ୍ୟବହାରକୁ ପରିତ୍ୟାଗ କରିବା। ପିଲାମାନେ ଆମେ ଜାଣିଛେ ଆମ ଭାରତ ହେଉଛି ଗୋଟେ ବିଶାଳ ଦେଶ ଯାହାକି ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଏଥିମଧ୍ୟରେ ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଅଞ୍ଚଳ ଲୋକମାନେ ବସବାସ କରୁଛନ୍ତି। ତଥାପି ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ଭାରତର ବୈଶିଷ୍ଟ୍ୟ। ବିଭିନ୍ନତା ସତ୍ତ୍ୱେ ଭାରତୀୟ ନାଗରିକମାନେ ସେମାନଙ୍କ ମଧ୍ୟରେ ଐକ୍ୟ ଭାତୃଭାବ ପ୍ରତିଷ୍ଠା କରିବା ଉଚିତ, ଏହା ସହିତ ନାରୀ ଜାତିକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତାହେଲେ ପିଲାମାନେ ଦେଖିବା ଅନ୍ୟ ଗୋଟେ ଆମର କର୍ତ୍ତବ୍ୟକୁ ଦେଖିବା, ଅନ୍ୟ ଗୋଟେ କର୍ତ୍ତବ୍ୟ ହେଉଛି ପିଲାମାନେ ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ତା'ର ସଂରକ୍ଷଣ କରିବା। ତାହେଲେ ପ୍ରଥମେ ପିଲାମାନେ ଆମେ ଦେଖିବା ଐତିହ୍ୟ କ'ଣ, ଐତିହ୍ୟ ମାନେ ପିଲାମାନେ କଳା, ସାହିତ୍ୟ, ସଂସ୍କୃତି, ଆମର ପରମ୍ପରା, ଏହିସବୁକୁ ଆମେ କହୁଛେ ଐତିହ୍ୟ। ଯାହାକି ତୁମେ ଚିତ୍ର ଦେଖିପାରୁଛ ଏହା ଆମର ଭାରତର ଐତିହ୍ୟ ଉପରେ ଆଧାରିତ ଏକ ଚିତ୍ର। ଏହି ଐତିହ୍ୟକୁ ଆମେ କ'ଣ କରିବା ପିଲାମାନେ ନା ସମ୍ମାନ ପ୍ରଦର୍ଶନ କରିବା ଏବଂ ଏହି ଐତିହ୍ୟକୁ ମଧ୍ୟ ଆମେ କ'ଣ କରିବା ପିଲାମାନେ ସଂରକ୍ଷଣ କରିବା, ଏହା ଗୋଟେ ନାଗରିକର ଅନ୍ୟ ଗୋଟେ କର୍ତ୍ତବ୍ୟ ଅଟେ। ଦେଖିବା ଅନ୍ୟ ଗୋଟେ କର୍ତ୍ତବ୍ୟକୁ ପିଲାମାନେ, ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ପିଲାମାନେ ଆମେ ଜାଣିଛେ ଆମର ଚତୁର୍ପାର୍ଶ୍ୱ ଯେଉଁ ପ୍ରାକୃତିକ ପରିବେଶ ଅଛି ସେହି ପରିବେଶର ଅନେକ ସମ୍ବଳ ରହିଛି ଯାହାକି କେବଳ ମନୁଷ୍ୟ ପାଇଁ ନୁହେଁ ଗୋଟେ ଦେଶର ଆର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ତା'ର ଭୂମିକା ଯଥେଷ୍ଟ ରହିଛି। ତେଣୁ ଆମ ଚତୁର୍ପାର୍ଶ୍ୱର ପ୍ରାକୃତିକ ପରିବେଶରେ ଥିବା ଅରଣ୍ୟ, ହ୍ରଦ, ନଦୀ ଏବଂ ବନ୍ୟପ୍ରାଣୀ ଯାହାକୁ ତୁମେ ଚିତ୍ରରେ ଦେଖିପାରୁଛ, ଅରଣ୍ୟ, ହ୍ରଦ, ନଦୀ ଏବଂ ବନ୍ୟପ୍ରାଣୀ ଯାହାକୁ ଆମେ କ'ଣ କରିବା ସୁରକ୍ଷା କରିବା ଆବଶ୍ୟକ, ଏହା ସହିତ ଜୀବଜଗତ ପ୍ରତି ଆମେ କ'ଣ କରିବା ଅନୁକମ୍ପା ପ୍ରଦର୍ଶନ କରିବା। ଅର୍ଥାତ୍
ଆମେ ଜୀବଜଗତକୁ ପ୍ରତି ମଧ୍ୟ କ'ଣ କରିବା ଦୃଷ୍ଟି ନିକ୍ଷେପ କରିବା। ବର୍ତ୍ତମାନ ଅନ୍ୟ ଗୋଟେ କର୍ତ୍ତବ୍ୟକୁ ଦେଖିବା, ବୈଜ୍ଞାନିକ ମନୋଭାବ, ମାନବବାଦ, ଅନୁସନ୍ଧିଚ୍ଛା ଏବଂ ସଂସ୍କାର ମନୋଭାବ ପୋଷଣ କରିବା। ତ ଭାରତର ନାଗରିକ ହିସାବରେ ବୈଜ୍ଞାନିକ ମନୋଭାବ ମାନେ କ'ଣ ପିଲାମାନେ ବୁଝୁଛ ନା, କିଛି ନୂତନ ସୃଷ୍ଟି କରିବାର ଆଗ୍ରହ ଧାରଣ କରିବା ଆବଶ୍ୟକ। ଏହା ସହିତ ମାନବବାଦ ଅର୍ଥାତ୍ ମାନବିକତାକୁ ଆମେ ବହନ କରିବା ଆବଶ୍ୟକ ଏବଂ ଅନୁସନ୍ଧିଚ୍ଛା କିଛି ଅନୁସନ୍ଧାନ କରିବାର ଇଚ୍ଛା ମଧ୍ୟ ଆମେ ଧାରଣ କରିବା ଆବଶ୍ୟକ। ଏହା ସହିତ ସଂସ୍କାର ମନୋଭାବ, କିଛି ସଂସ୍କାର କିଛି ପରିବର୍ତ୍ତନ ଆଣିବାର ମନୋଭାବକୁ ପ୍ରତ୍ୟେକ ନାଗରିକମାନେ ଏହିସବୁ ଗୁଣାବଳୀକୁ ଧାରଣ କରିବା ବା ପୋଷଣ କରିବା ନିହାତି ଆବଶ୍ୟକ। ପିଲାମାନେ ଅନ୍ୟ ଗୋଟେ ଆମେ କର୍ତ୍ତବ୍ୟକୁ ଦେଖିବା, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆଉ ହିଂସାତ୍ମକ ଭାବକୁ ପରିତ୍ୟାଗ କରିବା। ତାହେଲେ ପିଲାମାନେ ଆମେ ବର୍ତ୍ତମାନ ଜାଣିବା ସର୍ବସାଧାରଣ ସମ୍ପତ୍ତି ମାନେ କ'ଣ ବୁଝ ପିଲାମାନେ, ନିହାତି ରୂପେ ସର୍ବସାଧାରଣ ସମ୍ପତ୍ତି ମାନେ ଆମେ ରାସ୍ତାଘାଟ, ନଦୀ, ହ୍ରଦ, ସମୁଦ୍ର, ଏଗୁଡ଼ା ସର୍ବସାଧାରଣଙ୍କର ସମ୍ପତ୍ତି ଅଟେ। ଏହି ସମ୍ପତ୍ତିକୁ ଆମେ ସୁରକ୍ଷା କରିବା ଏବଂ ନିଜ ଭିତରେ ଯେଉଁ ଥିବା ହିଂସା ଭାବକୁ ଆମେ କ'ଣ କରିବା, ପରିତ୍ୟାଗ କରିବା। ଏହା ପ୍ରତ୍ୟେକ ନାଗରିକର ଗୋଟେ କର୍ତ୍ତବ୍ୟ ଅଟେ। ଅନ୍ୟ ଗୋଟେ କର୍ତ୍ତବ୍ୟ ଦେଖିବା ପିଲାମାନେ, ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନରେ ଅବିରତ ଉନ୍ନତି କରିପାରିବ। ଅର୍ଥାତ୍ ଆମ ଦେଶକୁ ଉନ୍ନତିର ଶୀର୍ଷରେ ପହଞ୍ଚିବାକୁ ହେଲେ ଆମକୁ କ'ଣ କରିବା ପଡ଼ିବ ପିଲାମାନେ, ବ୍ୟକ୍ତିଗତ ଭାବେ ହେଉ ବା ଗୋଷ୍ଠୀଗତ ବା ଦଳଗତ ଭାବେ ହେଉ ଆମେ ସେଭଳିଆ କାମ କରିବାକୁ ପଡ଼ିବ। ତାହେଲେ ଆମ ଦେଶକୁ ଆମେ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିବା ବା ଉନ୍ନତି ସାଧନ କରିପାରିବା। ଏହା ପ୍ରତ୍ୟେକ ନାଗରିକର ଗୋଟେ କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ଦେଖିବା ପିଲାମାନେ ଅନ୍ୟ ଗୋଟେ କର୍ତ୍ତବ୍ୟ, ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ପିଲାମାନେ, କେତେ ବର୍ଷ ପିଲାମାନେ, 6 ବର୍ଷରୁ 14 ବର୍ଷର ମଧ୍ୟରେ ଥିବା ସନ୍ତାନମାନଙ୍କୁ ଶିକ୍ଷା ଯୋଗାଇ ଦେବା। ତାହେଲେ ଭାରତୀୟ ନାଗରିକମାନଙ୍କର ଅନ୍ୟ ଗୋଟେ କର୍ତ୍ତବ୍ୟ ହେଉଛି କ'ଣ ପିଲାମାନେ, ନା ପ୍ରତ୍ୟେକ ଘରର ବାପା କି ପିତାମାତା କୁହ ବା ଅଭିଭାବକ କୁହନ୍ତୁ, ସେମାନେ ସେମାନଙ୍କର 6 ବର୍ଷରୁ 14 ବର୍ଷର ଯେଉଁ ଛୁଆମାନେ ଅଛନ୍ତି ସେମାନଙ୍କୁ କେମିତି ଶିକ୍ଷିତ କରିବେ ବା ଶିକ୍ଷାଦାନ ପ୍ରଦାନ କରିବେ ସେଇ ଦିଗରେ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ। ତାହେଲେ ପିଲାମାନେ ଏହା ଥିଲା ସମ୍ବିଧାନ ଦ୍ୱାରା ପ୍ରଦତ୍ତ ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ 11 ଗୋଟି କର୍ତ୍ତବ୍ୟ। ବର୍ତ୍ତମାନ ଦେଖିବା ପିଲାମାନେ ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ପ୍ରକାର ଭେଦ, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ପିଲାମାନେ 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗ ବିଭକ୍ତ କରାଯାଇଛି ପିଲାମାନେ, ନା 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଇଟା, ନା ପ୍ରଥମ ହେଉଛି ପିଲାମାନେ ଆଇନଗତ କର୍ତ୍ତବ୍ୟ, ଦ୍ୱିତୀୟ ହେଉଛି ପିଲାମାନେ କ'ଣ ରାଜନୈତିକ କର୍ତ୍ତବ୍ୟ, ତୃତୀୟ ହେଉଛି ପିଲାମାନେ କ'ଣ ସାମାଜିକ କର୍ତ୍ତବ୍ୟ ଏବଂ ଚତୁର୍ଥ ହେଉଛି ପିଲାମାନେ କ'ଣ ନୈତିକ କର୍ତ୍ତବ୍ୟ ଏବଂ ପଞ୍ଚମଟି ହେଉଛି ପିଲାମାନେ ଅର୍ଥନୈତିକ କର୍ତ୍ତବ୍ୟ। ଏହିଭଳି ଆମର ମୌଳିକ କର୍ତ୍ତବ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମେ ଆମେ ଦେଖିବା କ'ଣ ପିଲାମାନେ ଆଇନଗତ କର୍ତ୍ତବ୍ୟ। ଆଇନଗତ କର୍ତ୍ତବ୍ୟ ମାନେ କ'ଣ, ନା ନାଗରିକମାନେ ସମ୍ବିଧାନ ନିୟମକୁ ମାନି ଚଳିବା, ଏହା ପ୍ରତ୍ୟେକ ନାଗରିକର ଆଇନଗତ କର୍ତ୍ତବ୍ୟ ଅଟେ। ଆଇନଗତ କର୍ତ୍ତବ୍ୟ ମାନେ କ'ଣ, ଆମ ସମ୍ବିଧାନରେ ଆମେ ଯାହା ନୀତିନିୟମ ଅଛି ପ୍ରତ୍ୟେକ ନାଗରିକ ସେ ନୀତିନିୟମକୁ ମାନି ଚଳିବେ। ଦ୍ୱିତୀୟ ହେଉଛି ପିଲାମାନେ କ'ଣ ରାଜନୈତିକ କର୍ତ୍ତବ୍ୟ, ଏହା ହେଉଛି ଭାରତର ସାର୍ବଭୌମ୍ୟ ରକ୍ଷା କରିବା, ଜାତୀୟ ଶାନ୍ତି ବଜାୟ ରଖିବା ଏବଂ ଦେଶର ସୁରକ୍ଷା କରିବା। ତାହେଲେ ରାଜନୈତିକ କର୍ତ୍ତବ୍ୟ ଗୋଟେ ନାଗରିକର ରାଜନୈତିକ କର୍ତ୍ତବ୍ୟ ମାନେ କ'ଣ ବୁଝ ପିଲାମାନେ, ନା ଆମ ଦେଶର ଯେଉଁ ସାର୍ବଭୌମ କ୍ଷମତା ଅଛି, ମୁଁ ଯେମିତି ଆଗରୁ ବି କହିଲି ସାର୍ବଭୌମ କ୍ଷମତା ମାନେ ସର୍ବୋଚ୍ଚ କ୍ଷମତା, ଆମ ଭାରତର କ୍ଷମତା ଆମ ଭାରତର ଆଭ୍ୟନ୍ତର ବ୍ୟାପାରରେ ଯେପରି ଅନ୍ୟ ଦେଶ ହସ୍ତକ୍ଷେପ ନ କରିପାରେ ସେଥିପାଇଁ ପ୍ରତ୍ୟେକ ନାଗରିକ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ। ଏହା ସହିତ ଜାତୀୟ ଶାନ୍ତି ବଜାୟ ରଖିବା, ଜାତୀୟ ଶାନ୍ତି ମାନେ କ'ଣ ପିଲାମାନେ, ନା ଜାତୀୟ ଏକତା, ଆମେ ଆଗରୁ ବି ପଢ଼ିଲେ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ଭାରତର ମୂଳ ବୈଶିଷ୍ଟ୍ୟ। ତେଣୁକରି ଆମ ଦେଶରେ କେମିତି ଜାତୀୟ ବିଭିନ୍ନତା ଥିଲେ ମଧ୍ୟ କେମିତି ଜାତୀୟ ଶାନ୍ତି ବଜାୟ ରହିପାରିବ ସେଥିପ୍ରତି ଆମେ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ। ଏହା ସହିତ ଦେଶର ସୁରକ୍ଷା କରିବା, ଆମ ଦେଶକୁ କାହିଁ କାହା କବଳରୁ ସୁରକ୍ଷା କରିବା, ନା ବାହ୍ୟ ଶତ୍ରୁ ଆକ୍ରମଣ କହିପାରିବା ବା ଆଭ୍ୟନ୍ତର କଳହରୁ ଆମ ଦେଶକୁ ସୁରକ୍ଷା ଦେବା ଆବଶ୍ୟକ। ଏହା ଥିଲା ଗୋଟିଏ ନାଗରିକର ରାଜନୈତିକ କର୍ତ୍ତବ୍ୟ। ବର୍ତ୍ତମାନ ଦେଖିବା ପିଲାମାନେ ସାମାଜିକ କର୍ତ୍ତବ୍ୟ, ଗୋଟିଏ ନାଗରିକର କ'ଣ ସାମାଜିକ କ୍ଷମତା ସାମାଜିକ କର୍ତ୍ତବ୍ୟ ରହିଅଛି। ଏହା ହେଲା ନାଗରିକମାନଙ୍କ ମଧ୍ୟରେ ଥିବା ସଦ୍ଭାବ ଓ ଭାତୃଭାବ ପ୍ରତିଷ୍ଠା କରିବା ଏବଂ ମହିଳାମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା। ତାହେଲେ ପିଲାମାନେ ସାମାଜିକ କର୍ତ୍ତବ୍ୟ, ଗୋଟେ ନାଗରିକର ସାମାଜିକ କର୍ତ୍ତବ୍ୟ ମାନେ କ'ଣ ବୁଝିଲେ ଆମେ, ନା ନାଗରିକମାନଙ୍କ ମଧ୍ୟରେ ବିଭିନ୍ନତା ଥିଲେ ମଧ୍ୟ କେମିତି ସେମାନଙ୍କ ଭିତରେ ସଦ୍ଭାବ ପ୍ରତିଷ୍ଠା ହୋଇପାରିବ, ଭାତୃଭାବ ବା ଭାଇଭାବ ଭାବ ଜାଗ୍ରତ ହୋଇପାରିବ, ଏହା ସହିତ ନାରୀ ଜାତିକୁ କେମିତି ସମ୍ମାନ ପ୍ରଦର୍ଶନ କରାଯାଇପାରିବ, ନାରୀ ଜାତିର ମର୍ଯ୍ୟାଦା କେମିତି ରକ୍ଷା ହୋଇପାରିବ
ତାହା ହେଉଛି ଆମର ପ୍ରତ୍ୟେକ ନାଗରିକଙ୍କର ସାମାଜିକ କର୍ତ୍ତବ୍ୟ। ବର୍ତ୍ତମାନ ଅନ୍ୟ ଗୋଟେ କର୍ତ୍ତବ୍ୟ ଦେଖିବା ପିଲାମାନେ, ତାହା ହେଉଛି ନୈତିକ କର୍ତ୍ତବ୍ୟ। ଗୋଟିଏ ନାଗରିକର କ'ଣ କ'ଣ ସବୁ ନୈତିକ କର୍ତ୍ତବ୍ୟ ରହିଛି? ଦେଶକୁ ବାହ୍ୟ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଆଦେଶକୁ ଅନୁସରଣ କରିବା ଏବଂ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା। ତାହେଲେ ନୈତିକ କର୍ତ୍ତବ୍ୟ ଗୁଡ଼ିକ କ'ଣ କ'ଣ ପିଲାମାନେ ଆମେ ଜାଣିଲେ? ନା ଆମ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ଆମେ ରକ୍ଷା କରିବା, ଆଭ୍ୟନ୍ତରୀଣରେ ଯେଉଁ କଳହ ଅଛି ସେ କଳହରୁ ରକ୍ଷା କରିବା, ଏହା ସହିତ ସ୍ୱାଧୀନତା ଆନ୍ଦୋଳନ ଯେଉଁ ମହାନ ଆଦର୍ଶ ଅଛି, ଯେଉଁ ନୀତି ଅଛି, ଯେଉଁ ମହାନ ନେତାମାନଙ୍କର ନେତୃତ୍ୱ ଯୋଗୁଁ ଆମ ଦେଶ ସ୍ୱାଧୀନ ପାଇଲା, ସେହି ମହାନ ନେତାମାନଙ୍କର ଆଦର୍ଶକୁ ଆମେ କ'ଣ କରିବା ନା ଅନୁସରଣ କରିବା। ତାହା ସହିତ ଜାତୀୟ ସେବାରେ ଆବଶ୍ୟକ ପଡ଼ିଲେ ଆମେ ନିଜକୁ ଜାତିର ସେବାରେ ନିୟୋଜିତ କରିବା ଆବଶ୍ୟକ। ବର୍ତ୍ତମାନ ଅନ୍ୟ ଗୋଟେ କର୍ତ୍ତବ୍ୟ ଦେଖିବା, ତାହା ହେଉଛି ଅର୍ଥନୈତିକ କର୍ତ୍ତବ୍ୟ। ତାହେଲେ ବର୍ତ୍ତମାନ ଦେଖିବା ପିଲାମାନେ, ନାଗରିକମାନଙ୍କ ଅର୍ଥନୈତିକ କର୍ତ୍ତବ୍ୟ ମାନେ କ'ଣ? ଏହି କର୍ତ୍ତବ୍ୟ ହେଉଛି ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ଏବଂ ପରିବେଶର ସୁରକ୍ଷା କରିବା। ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ମାନେ କ'ଣ ବୁଝ ପିଲାମାନେ? ନା ରାଷ୍ଟ୍ର ଅଧୀନରେ ଯେଉଁ ସମ୍ପତ୍ତି ଅଛି, ଯେମିତି ଆମେ ଏକ୍ଜାମ୍ପଲ୍ ଆମେ କହିପାରିବା ଆମର ବିଦ୍ୟାଳୟ ଅନୁଷ୍ଠାନ ବୁଝୁଛନ୍ତି, ତା ସହିତ ଆମର ଯେଉଁ ପରିବେଶ, ଆମ ପରିବେଶରେ ଯେଉଁ ବିଭିନ୍ନ ପ୍ରକାର କ'ଣ ଅଛି, ବନ୍ୟଜନ୍ତୁଠୁ ଆରମ୍ଭ କରି ଆମର ବିଭିନ୍ନ ଯେଉଁ ସମ୍ବଳ ଅଛି, ସେ ସବୁଗୁଡ଼ିକର ସୁରକ୍ଷା କରିବା ପ୍ରତ୍ୟେକ ନାଗରିକଙ୍କର କୋ କର୍ତ୍ତବ୍ୟ ଅଟେ ପିଲାମାନେ, ନା ଅର୍ଥନୈତିକ କର୍ତ୍ତବ୍ୟ ଅଟେ। ତ ଏହା ଥିଲା ପିଲାମାନେ ଆମର ମୌଳିକ କର୍ତ୍ତବ୍ୟକୁ କେମିତି ଆମର ବିଭାଗୀକରଣ କରାଯାଇଛି, ପାଞ୍ଚ ଭାଗରେ ବ୍ୟକ୍ତ କରାଯାଇଛି। ବର୍ତ୍ତମାନ ପିଲାମାନେ ପଢ଼ିବା ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ, କ'ଣ କ'ଣ ଗୁରୁତ୍ୱ ରହିଛି ବା ମୌଳିକ କର୍ତ୍ତବ୍ୟ କାହିଁକି ନାଗରିକ ପାଇଁ ଗୁରୁତ୍ୱ ଅଟେ। ମୌଳିକ କର୍ତ୍ତବ୍ୟ ଗୁଡ଼ିକର ବିଶେଷ ଗୁରୁତ୍ୱ ରହିଛି ପିଲାମାନେ, କ'ଣ କ'ଣ ଗୁରୁତ୍ୱ ରହିଛି ପିଲାମାନେ ଆମେ ପୂର୍ବରୁ ପଢ଼ିଲେ, ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଦୁଇ ଜଣ କ'ଣ ଅଛନ୍ତି ପରସ୍ପର ପରିପୂରକ ଅଟନ୍ତି। ଆଗରୁ ବି ଆମେ ଜାଣିଲେ ଏହି ଯେଉଁ ମୌଳିକ କର୍ତ୍ତବ୍ୟ ଓ ଅଧିକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ନାଗରିକମାନେ ମୌଳିକ ଅଧିକାର ପାଇଥିବାରୁ ସେମାନେ ମୌଳିକ କର୍ତ୍ତବ୍ୟ ପାଳନ କରିବା ପାଇଁ କରିବା ଦରକାର ଅଟେ। ଯେହେତୁ ନାଗରିକମାନେ ରାଷ୍ଟ୍ରମାନଙ୍କ ଦ୍ୱାରା ପ୍ରଦତ୍ତ ମୌଳିକ ଅଧିକାରକୁ ଉପଭୋଗ କରୁଛନ୍ତି, ତ ସେମାନଙ୍କୁ ରାଷ୍ଟ୍ର ପାଇଁ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ କରିବାକୁ ପଡ଼ିବ। ଦ୍ୱିତୀୟ ଆମର ଗୁରୁତ୍ୱ ହେଉଛି ପିଲାମାନେ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଦେଶପ୍ରେମୀ କରାଇଥାଏ, ଏଥିରୁ ଦେଶ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳିଥାଏ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପିଲାମାନେ ନାଗରିକମାନଙ୍କୁ ଦେଶପ୍ରେମୀ କରିଥାଏ, ଯାହାଫଳରେ ନାଗରିକମାନେ ଉତ୍ସାହର ସହିତ ନିଜ ଦେଶ ଆଉ ଜାତି ପାଇଁ କିଛି କାମ କରିବା ପାଇଁ ଆଗେଇ ଆସିଥାନ୍ତି। ତେଣୁ ଆମର ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ରହିଅଛି। ତୃତୀୟଟି ହେଉଛି ପିଲାମାନେ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ବା ପ୍ରତ୍ୟେକ ନାଗରିକ ପାଇଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଆଦର୍ଶ ଆଚରଣ ବିଧି ଅଟେ ଏବଂ ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ଆମର ସମାଜରେ କ'ଣ ହେଇପାରିବ ନା ଶୃଙ୍ଖଳା ପ୍ରତିଷ୍ଠିତ ହୋଇପାରିବ। ତ ଉପରୋକ୍ତ ଉଦାହରଣ ଆମେ ଜାଣିପାରୁଛୁ ଯେ ଏହା ହେଉଛି ମୌଳିକ କର୍ତ୍ତବ୍ୟର କ'ଣ ଗୁରୁତ୍ୱ। ଆଜିର ଶିକ୍ଷାଦାନରୁ ଆମେମାନେ କ'ଣ ଶିଖିଲେ? ପ୍ରଥମେ ଆମେ ପିଲାମାନେ ଜାଣିଲେ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ, ସେମାନଙ୍କ ଭିତରେ କେମିତି ସମ୍ପର୍କ ଅଛି ସେ ବିଷୟରେ ପଢ଼ିଲେ। ଦ୍ୱିତୀୟରେ ପଢ଼ିଲେ ମୌଳିକ କର୍ତ୍ତବ୍ୟ ଗୁଡ଼ିକର କ'ଣ କ'ଣ ଲକ୍ଷଣ ରହିଛି ପଢ଼ିଲେ। ତୃତୀୟତଃ ଆମେ ପଢ଼ିଲେ ଆମର ସମ୍ବିଧାନ ଦ୍ୱାରା ପ୍ରଦତ୍ତ ନାଗରିକମାନଙ୍କୁ 11ଟି ମୌଳିକ କର୍ତ୍ତବ୍ୟ ବିଷୟରେ ଜାଣିଲେ। ଚତୁର୍ଥରେ ହେଉଛି ପିଲାମାନେ କର୍ତ୍ତବ୍ୟ ଏବଂ ଏହାର ପ୍ରକାରଭେଦ, ଆମେ ପଢ଼ିଲେ କର୍ତ୍ତବ୍ୟ କେମିତି ପାଞ୍ଚ ଭାଗରେ ବ୍ୟକ୍ତ କରାଯାଇଛି ଏବଂ ଆମେ ପଢ଼ିଲେ ଯେ ମୌଳିକ କର୍ତ୍ତବ୍ୟ ଗୁଡ଼ିକର କେମିତି ଗୁରୁତ୍ୱ ରହିଛି। ଆଜିର ଶିକ୍ଷାଦାନରେ ଆମେ କ'ଣ ସବୁ ଶିଖିଲେ ସେ ସମ୍ବନ୍ଧରେ କିଛି ପ୍ରଶ୍ନ ରହିଛି, ଚାଲ ସେ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିନେବା। ପ୍ରଶ୍ନାବଳୀ, ଶୂନ୍ୟସ୍ଥାନ ପୂରଣ କର, ସମ୍ବିଧାନରେ ନାଗରିକମାନଙ୍କୁ 10ଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି, ଠିକ୍ କହିଲେ ପିଲାମାନେ କେତୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି ପିଲାମାନେ 11ଟି। ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କରିବା, ମୌଳିକ କର୍ତ୍ତବ୍ୟ ମୁଖ୍ୟତଃ 10 ପ୍ରକାରର, ପିଲାମାନେ ଠିକ୍ କହିଲ ମୌଳିକ କର୍ତ୍ତବ୍ୟ ହେଉଛି ମୁଖ୍ୟତଃ 5 ପ୍ରକାରର। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, ଉତ୍ତର ଦିଅ ପ୍ରଶ୍ନ ଏକ ଦେଖ ପିଲାମାନେ, କେଉଁମାନଙ୍କ ପାଇଁ ଆମ ଦେଶରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ, ଠିକ୍ କହିଲେ ପିଲାମାନେ କେଉଁମାନଙ୍କ ପାଇଁ ଆମର ମୌଳିକ କର୍ତ୍ତବ୍ୟ ଉଦ୍ଦିଷ୍ଟ ହୋଇଛି ନା ନାଗରିକମାନଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କରିବା, ସମ୍ବିଧାନର କେଉଁ ଧାରାରେ 10 କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି, ଠିକ୍ ଅଛି ପିଲାମାନେ ଉତ୍ତର, ଆମର ସମ୍ବିଧାନର ଧାରା 51 କ
ରେ ଆମର ନାଗରିକମାନଙ୍କ ପାଇଁ 10ଟି କର୍ତ୍ତବ୍ୟ ମୌଳିକ କର୍ତ୍ତବ୍ୟ କ'ଣ କରାଯାଇଛି ପ୍ରଦତ୍ତ କରାଯାଇଛି। ତୃତୀୟ ପ୍ରଶ୍ନକୁ ଲକ୍ଷ୍ୟ କରିବା, କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆମ ସମ୍ବିଧାନରେ ଯୋଗ କରାଯାଇଛି। ଉତ୍ତର ଠିକ୍ ପିଲାମାନେ, ଆମର 1976 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମର କ'ଣ କରାଯାଇଛି ନା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ସ୍ଥାନ ଦିଆଯାଇଛି। ତ ପିଲାମାନେ ଆଜି ପାଇଁ ଶିକ୍ଷାଦାନ ଏତିକି, ବାଏ ବାଏ।